ଓଡ଼ିଶା ସରକାର ପୁରା କ୍ୟାବିନେଟ୍ ଯାଇ ନୂଆପଡ଼ାରେ ବସିଛି। ମୁଖ୍ୟମନ୍ତ୍ରୀ ନମିନେସନ୍ ପୂର୍ବରୁ 3 ଥର ଗଲେଣି, ଆଉ ବର୍ତ୍ତମାନ କେତେ ଥର ପ୍ରଚାରକୁ ଯିବେ ତାଙ୍କୁ ଜଣା। ଯେତେ ଯାହା କଲେ ଆଜ୍ଞା, ଯଦି ତମେ କୃଷ୍ଣଙ୍କ ସାଙ୍ଗରେ ଲାଗିବାକୁ ପଡ଼ିବ। ଓଡ଼ିଶାର କୃଷ୍ଣ କିଏ, ଓଡ଼ିଶାର କହ୍ନେଇ କିଏ? ଯେଉଁ କହ୍ନେଇ କଥା ସେ କହୁଛନ୍ତି, ଯଦି 24 ଘଣ୍ଟା ଯାଇ ନବୀନ ପଟ୍ଟନାୟକ ବୁଲି ଆସିବେ ସେଠୁ ତାଙ୍କ ଫଳାଫଳ, ଆଙ୍କର ମୁଣ୍ଡ ଆଉ କାମ କରୁନି। ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଆଙ୍କର ଏମ୍ ଏଲ୍ ଏ ମାନେ ବର୍ତ୍ତମାନ ବସିକିରି ପଇସା ବାଣ୍ଟ ଚାଲିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ, ମିଛ ପ୍ରତିଶ୍ରୁତି ଚାଲିବ। ଉପମୁଖ୍ୟମନ୍ତ୍ରୀ ଛେଳି ଉପାଖ୍ୟାନ ସେଠି କରୁଛନ୍ତି। ତାଙ୍କର ନିର୍ବାଚନ ସଭାରେ କେତେ ଲୋକ ହେଉଛନ୍ତି ତାହା ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ବିଜେଡ଼ିର ଯେତେବେଳେ ନିର୍ବାଚନ ସଭା ହେବାକୁ ଯାଉଛି କେତେ ଲୋକ ହେବେ ଆପଣ ଜାଣିବେ। ନବୀନ ପଟ୍ଟନାୟକ ଯେତେବେଳେ ଯିବେ କେତେ ଲୋକ ହେବେ ଆପଣ ଜାଣିବେ। ଯେଉଁଦିନ ତାଙ୍କର ନମିନେସନ୍ ହେଲା, ସ୍ନେହାଙ୍ଗିନ ଛୁରିଆର ଯେଉଁ ନମିନେସନ୍ କଲେ, କଂଗ୍ରେସର ଆଉ ବିଜେପିର ସବୁଯାକ ଲୋକ ଯଦି ମିଶାଇ ଦେବେ, ବିଜେଡ଼ିର ସେ ଯେଉଁ ନମିନେସନ୍ ଦିନ ଯେଉଁ ଶୋଭାଯାତ୍ରା, ଯେଉଁ ଜୁଲୁସ ସେମାନେ ବାହାର କରିଥିଲେ ରାଲି, ସେ ରାଲିରୁ ଆପଣ ଜାଣିବେ କୁଆଡ଼େ ଫଳ ଯିବ। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତେଣୁ ତମେ ଯେଉଁ ନୀତି ଚଲେଇଛ, ଲୋକ ସେଠି କହୁଛନ୍ତି, ସେଠି ଶଙ୍ଖ ସାଙ୍ଗରେ ବିଜେଡ଼ି ସାଙ୍ଗରେ ଲୋକ ଅଛନ୍ତି। ତମେ ଯେତେ ହାତ ହଲେଇଲେ, ଯେତେ ଫୁଲ ଫୁଟେଇଲେ, ତମକୁ କେହି ପଚାରିବେନି ତୁମର କ'ଣ ହେବ। ନଭେମ୍ବର 14 ତାରିଖ ଦିନ ଆମେ ତୁମ ସହିତ ପୁଣି ଆଉ ଥରେ କଥା ହେବା। ତମେ ଜାଣିବ ସେଦିନ କ'ଣ ହେଲା, କାହାର ଜୟ ହେଲା, କାହାର ପରାଜୟ ହେଲା। ଏବଂ ଆଜିଠୁ ଜଳ ଜଳ ଦେଖାଗଲାଣି। ସରକାର କ୍ଷମତାରେ ଥିଲେ ବାଇ ଇଲେକ୍ସନରେ ଜିତିବାର ଯେଉଁ ଦୃଷ୍ଟାନ୍ତ ଅଛି, ଏଠି ଗୋଟେ ରେକର୍ଡ଼ ହେବ ଏବଂ ରେକର୍ଡ଼ ପରିମାଣର ଭୋଟରେ ବିଜେଡ଼ି ସେଠି ଜିତିବ, ଏହା ହିଁ ନିଶ୍ଚୟ। ଏହା ଲୋକଙ୍କର ମତ, ଖାଲି ଆସିବାକୁ ବାକି ଅଛି। ଆପଣମାନେ ଉତ୍କଣ୍ଠାର ସହିତ ଅନେଇଥାନ୍ତୁ, ସେଇଦିନ ଆସିଲେ ପୁଣି ଆମେ କଥା ହେବା।